ଭାରତ ହେଉଛି ଐତିହାସିକ ଓ ଧାର୍ମିକ ଭୂଇଁ। ଏଠାରେ ବହୁ ବର୍ଷ ଧରି ବିଭିନ୍ନ ରାଜା ମହାରାଜା ମାନେ ଶାସନ କରି ବିଭିନ୍ନ ମନ୍ଦିର ଗୁଡ଼ିକ ତିଆରି କରି ଯାଇଛନ୍ତି। ଆଜି ମୁଖ ସାକ୍ଷୀ ହିସାବରେ ସେସବୁ ଅଛି। ମନ୍ଦିରରେ ଥିବା ବିଭିନ୍ନ ପ୍ରକାର ଚିତ୍ର ମୂର୍ତ୍ତି ମାନେ ପୁରୁଣାକାଳର କଳା ସଂସ୍କୃତି ଐତିହ୍ୟକୁ ଦର୍ଶାଇଥାଏ ଆଉ ଗୋଟିଏ ସମୃଦ୍ଧ ପରମ୍ପରାର ପ୍ରମାଣ ଦିଏ। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ନିହାତି ଉଙ୍କି ମାରେ ଯେ ମନ୍ଦିରରେ ଥିବା ମୂର୍ତ୍ତି ଗୁଡ଼ିକ କାହିଁକି ନଗ୍ନ ବା ଉଲଗ୍ନ, ଏହାର ରହସ୍ୟ ବିଷୟରେ ଆସନ୍ତୁ ଜାଣିବା। ସନାତନ ହିନ୍ଦୁ ଧର୍ମରେ ଚାରିଟି ଜିନିଷକୁ ପୁରୁଷାର୍ଥ କରିଥାଏ, ସେସବୁ ହେଲା ଧର୍ମ, ଅର୍ଥ, କାମ ଓ ମୋକ୍ଷ। କାମନା ହେଉଛି ମନୁଷ୍ୟର ସାମାନ୍ୟ ପ୍ରବୃତ୍ତି, ଏହା ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ମନୁଷ୍ୟର ପ୍ରବୃତ୍ତି ଓ ଅତୃପ୍ତି ଏହାକୁ ପଶୁ ପ୍ରବୃତ୍ତି କରିଦେଇଛି। ମନ୍ଦିରରେ ଥିବା ନଗ୍ନ ଓ ମୈଥୁନରତ ମୂର୍ତ୍ତିଗୁଡ଼ିକ ଚରମ ସୁଖର ଅସ୍ତିତ୍ୱକୁ ପ୍ରତିପାଦନ କରୁଛି। ତେବେ ଏପରି ମୂର୍ତ୍ତିଗୁଡ଼ିକ ରଖିବା ଉଦ୍ଦେଶ୍ୟ ହେଲା ଜଣେ ଭକ୍ତଙ୍କ ମନୋଭାବକୁ ପରୀକ୍ଷା କରିବା। ଜଣେ ଭକ୍ତ କେତେ ସଂଯମତା ବଜାୟ ରଖିପାରୁଛି ସେସବୁ ଜାଣିବା ପାଇଁ ଏପରି ମୂର୍ତ୍ତିଗୁଡ଼ିକ ସ୍ଥାପନ କରାଯାଇଛି। ଆଗେ ଅନେକ ଯୁବକ ସଂସାର ପ୍ରତି ବିତୃଷ୍ଣ ହୋଇ ସନ୍ନ୍ୟାସ ଧର୍ମ ଗ୍ରହଣ କରି ନେଉଥିଲେ। ସେମାନଙ୍କ ମନୋଭାବ ପରୀକ୍ଷା ଏହି ମୂର୍ତ୍ତିମାନଙ୍କ ମାଧ୍ୟମରେ କରାଯାଉଥିଲା। ମଧ୍ୟପ୍ରଦେଶର ଖଜୁରାହୋ ମନ୍ଦିରରେ ନଗ୍ନ ଓ ମୈଥୁନରତ ମୂର୍ତ୍ତିମାନେ ବହୁ ସଂଖ୍ୟାରେ ଦେଖିବାକୁ ମିଳେ। ତେବେ ଫ୍ରେଣ୍ଡସ୍, ମନ୍ଦିରର ମୂର୍ତ୍ତିମାନଙ୍କ ରହସ୍ୟ ବିଷୟରେ ତ ଜାଣିଲା, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।